ସେଦିନ ସୁମି ତା ପ୍ରେମିକକୁ କଲ୍ କଲା, ହେଲେ କଲ୍ଟା ୱେଟିଂ ଆସୁଥିଲା। ପ୍ରଥମେ ଭାବିଲା କାହା ସହିତ କଥା ହେଉଥିବେ, ସରିଲେ ବଳେ କଲ୍ କରିବେ, କିନ୍ତୁ କଲ୍ ଆସିନଥିଲା। ତା ଭିତରେ ସୁମିର ଆଖି ଲାଗିଯାଇଥିଲା। ଆଉ ନିଦ ଭାଙ୍ଗିଲା ବେଳକୁ ମୋବାଇଲ ନେଇ ଦେଖିଲା, ତାଙ୍କର ଗୋଟେ ବି ମିସ୍ କଲ୍ ନଥିଲା। ସମୟ ଦେଖିଲା ରାତି 1ଟାଏ। ଭାବିଲା ମୁଁ କଲ୍ ୱେଟିଂ ଦେଇଥିଲି, ହେଲେ ସେ କଲ୍ ବ୍ୟାକ୍ କେମିତି କଲେନି? ଆଉ ଏମିତି ତ କେବେ ହେଇନି, ମୋତେ ଗୁଡ୍ ନାଇଟ୍ ନ କହି ସେ ଶୋଇପଡ଼ିଛନ୍ତି। କିଛି ଅସୁବିଧା ହେଇଛି କି ବୋଲି ଭାବି ବ୍ୟସ୍ତ ହେଇ ସୁମି ପୁଣି ଥରେ କଲ୍ ଲଗାଇଲା। ଆଶ୍ଚର୍ଯ୍ୟ ହୋଇଗଲା, ଏବେ ବି ଫୋନ୍ଟା ୱେଟିଂ ଆସୁଥିଲା। ଏତେ ରାତିରେ କାହା ସହିତ କଥା ହେଉଛନ୍ତି? ବାରମ୍ବାର କଲ୍ ଲଗାଇ ଚାଲିଲା ସୁମି, ହେଲେ ତାକୁ କିଛି ଫରକ ପଡ଼ୁନଥିଲା। ସୁମିକୁ ବ୍ୟସ୍ତ ଲାଗିଲା, ଯିଏ ମୋର ଗୋଟେ ୱେଟିଂରେ କଲ୍ ଉଠାଇ ଦିଅନ୍ତି, ଆଜି ଏତେ ୱେଟିଂ ଦେଲା ପରେ ବି କିଛି ଫରକ କେମିତି ପଡ଼ୁନି? ସୁମିର ସନ୍ଦେହ ହୋଇଥିଲା ତା ପ୍ରେମିକ ରୋହନ ଉପରେ। ରୋହନ କ'ଣ ସୁମିକୁ ଛାଡ଼ି ଆଉ କାହାକୁ ପ୍ରେମ କରୁଥିଲା? ନା ରୋହନର କିଛି ଅସୁବିଧା ହେଇଥିଲା, ଯାହାକୁ ନେଇ କିଛି ଅର୍ଜେଣ୍ଟ କଥା କାହା ସହିତ ହେଉଥିଲା? ପ୍ରକୃତ ଘଟଣା କ'ଣ, ଏସବୁ ଜାଣିବା ଆଜିର ଏ ପ୍ରେମ ଆଉ ପ୍ରତାରଣାର କାହାଣୀରେ। ହ୍ୟାଲୋ, ହାଏ, ନମସ୍କାର। ଷ୍ଟୋରି ୱିଥ୍ ପ୍ରତାପର ଆଉ ଏକ ନୂଆ କାହାଣୀକୁ ଆପଣଙ୍କୁ ସ୍ୱାଗତ। ସକାଳୁ ସକାଳୁ ମୋତେ ଗୋଟେ ମେସେଜ୍ ଆସିଲା। ନିଦରୁ ଉଠି ମେସେଜ୍ ପଢ଼ିଲି। ଜଣେ ଝିଅର ଥିଲା। ତା ମେସେଜରୁ ଜଣାପଡ଼ୁଥିଲା ଯେ ସେ ବହୁତ ଦୁଃଖରେ ଥିଲା। ଆଉ ସେହି ଦୁଃଖର କାରଣ ଜାଣିବାକୁ ଚେଷ୍ଟା କଲି। ଆଉ ସେ ତା କାହାଣୀ କହିବା ଆରମ୍ଭ କରିଥିଲା। ସୁମି ରୋହନକୁ ଯେତିକି ଭଲ ପାଉଥିଲା, ରୋହନ ବି ସୁମିକୁ ସେତିକି ଭଲ ପାଉଥିଲା। ଉଭୟଙ୍କ ପ୍ରେମ ଥିଲା ଶାଶ୍ୱତ। ବେଶ୍ ଖୁସି ଥିଲେ ଉଭୟ ପ୍ରେମୀ ଯୁଗଳ। ଉଭୟ ଉଭୟଙ୍କୁ ନେଇ ଗର୍ବ ବି କରୁଥିଲେ। ସୁମି ଦେଖିବାକୁ ଖୁବ୍ ସୁନ୍ଦରୀ ଥିଲା, ଆଉ ରୋହନ ବି କମ୍ ହ୍ୟାଣ୍ଡସମ୍ ନଥିଲା। ସବୁଦିନ ପରି ସେଦିନ ବି ସୁମି ରୋହନକୁ କଲ୍ କରିଥିଲା, ହେଲେ ରୋହନର ଫୋନ୍ଟା ୱେଟିଂ ଆସିଥିଲା। ସେଦିନ ଏତେ ରାତିରେ ରୋହନର ୱେଟିଂ ଆସିବା ଦେଖି ବାରମ୍ବାର କଲ୍ କରିଚାଲିଥିଲା ସୁମି, ହେଲେ ରୋହନକୁ କିଛି ବି ଫରକ ପଡ଼ିନଥିଲା। ବ୍ୟସ୍ତ ହୋଇ ପଡ଼ିଥିଲା ସୁମି, କ'ଣ କରିବ କିଛି ଭାବିପାରିନଥିଲା। ତା ବେଷ୍ଟ ଫ୍ରେଣ୍ଡ ସୁନିତାକୁ କଲ୍ କରିଥିଲା, ହେଲେ ସୁନିତାର ବି ଫୋନ୍ଟା ୱେଟିଂ ଥିଲା। ସୁନିତା ଯାହା ସହ କଥା ହେଉଥିଲା ତାକୁ ହୋଲ୍ଡରେ ରଖି ସୁମିକୁ ପଚାରିଲା, କ'ଣ ହେଲା ଏତେ ରାତିରେ କଲ୍ କଲୁ? ସୁମି ସୁନିତାକୁ ପଚାରିଲା, ତୁ ଏତେ ରାତିରେ କାହା ସହିତ କଥା ହେଉଛୁ? ସୁନିତା କହିଲା, କାହିଁ, ତୁ କ'ଣ ଏକୁଟିଆ ରୋହନ ସହିତ କଥା ହେଇପାରିବୁ? ମୁଁ କ'ଣ କାହା ସହିତ ରାତିରେ କଥା ହେଇପାରିବିନି? ସୁମି କହିଲା, ନାହିଁ, ସେ କଥା ନୁହେଁ ଯେ, ତୁ ତ ମୋତେ କହିନୁ କେବେଠୁ ତୋର ବୟଫ୍ରେଣ୍ଡ କଲୁଣୁ ବୋଲି। ସୁନିତା କହିଲା, ହଉ ଛାଡ଼, ଏବେ ତ ଜାଣିଲୁ, ଏବେ କହ କ'ଣ ପାଇଁ କଲ୍ କରିଥିଲୁ? ସୁମି କହିଲା, କିଛି ନାହିଁ, ରୋହନର ଫୋନ୍ଟା ୱେଟିଂ ଦେଖାଉଛି, ହେଲେ ମୋ କଲ୍ ରେସ୍ପଣ୍ଡ କରୁନାହାନ୍ତି। ବ୍ୟସ୍ତ ଲାଗିଲା, ତତେ ଲଗେଇଦେଲି, ତୁ ଟିକେ ଲଗେଇ ବୁଝିଥାନ୍ତୁ କ'ଣ ହେଇଛି, କାଳେ ତୋ ଫୋନ୍ ରିସିଭ୍ କରିବେ। ସୁନିତା କହିଲା, ଆବେ ପାଗିଳି, ତୋ ଫୋନ୍ ଯଦି ରିସିଭ୍ କରୁନାହାନ୍ତି, ମୋ ଫୋନ୍ଟା କେମିତି ରିସିଭ୍ କରିବେ? ସୁମି ଆଉ ସୁନିତା ଦୁଇଜଣ ବେଷ୍ଟ ଫ୍ରେଣ୍ଡ ଥିଲେ। ସୁମି ସୁନିତା କଥା ଆଉ ସୁନିତା ସୁମି କଥା ସବୁ ଜାଣିଥିଲେ। କିଛି ସମୟ ପରେ ସୁନିତା ସୁମିକୁ କଲ୍ କଲା, କହିଲା, ନାଇଁ ସୁମି, ୱେଟିଂ ତ ଦେଖାଉଛି, ହେଲେ ମୋ କଲ୍ ବି ରିସିଭ୍ କରୁନାହାନ୍ତି। ସୁମିକୁ ରାତିସାରା ନିଦ ହୋଇନଥିଲା। କ'ଣ କରିବ କିଛି ଭାବିପାରୁନଥିଲା। କିନ୍ତୁ ସୁମିର ସୁନିତା ଉପରେ ସନ୍ଦେହ ହେଇଥିଲା, କାରଣ ସୁନିତା ଯଦି କାହାକୁ ପ୍ରେମ କରୁଥିଲା, ତାହେଲେ ସେ ସୁମିକୁ କେମିତି କହିନଥିଲା? ସୁମି ଖାଲି ସନ୍ଦେହ କରିବା ଛଡ଼ା କିଛି ଉପାୟ ନଥିଲା। ରୋହନ ପରଦିନ ସକାଳୁ ସୁମିକୁ କଲ୍ କଲା, କ'ଣ ହେଲା ବୋଲି ପଚାରିଲା। ରୋହନ କଥାରେ ଆଗ ଭଳି ଭଲ ପାଇବା ନଥିଲା। କଥାଗୁଡ଼ା କେମିତି କେମିତି ଲାଗୁଥିଲା। ରୋହନ ଚିଡ଼ିଚିଡ଼ି ହୋଇ ସୁମି ସହିତ କଥା ହେଉଥିଲା। ଯେଉଁ ସୁମି ଟିକେ ଅଭିମାନ କଲେ ତାକୁ ବୁଝେଇବାକୁ ତା ପଛରେ ପଡ଼ିଯାଉଥିଲା। କାଲି ରାତିର ଘଟଣାରେ ସୁମି ରାଗି ଯାଇଥିଲେ ବି ରୋହନକୁ କିଛି ଫରକ ପଡ଼ୁନଥିଲା। ଧୀରେ ଧୀରେ ରୋହନର ବ୍ୟବହାରରେ ପରିବର୍ତ୍ତନ ଆସିଲା। ସବୁଦିନ ରାତିରେ ୱେଟିଂ ଆସିଲା, ପଚାରିଲେ ଇଆଡ଼ୁ ସିଆଡ଼ୁ କହିଲା। ଯେଉଁ ସୁମିର ଆଖିରେ ଲୁହ ଦେଖିଲେ ରୋହନ ସହିପାରୁନଥିଲା, ଆଜି ସୁମି ସବୁଦିନ କାନ୍ଦୁଥିଲେ ବି ରୋହନକୁ କିଛି ଫରକ ପଡ଼ୁନଥିଲା। ଏପଟେ ସବୁ ସୁଖ ଦୁଃଖ ସେୟାର କରୁଥିବା ବେଷ୍ଟ ଫ୍ରେଣ୍ଡ ସୁନିତା ବି ଆଗ ଭଳି ସୁମି ସହିତ ମିଶୁନଥିଲା କି ଆଉ ସମୟ ବି ଦେଉନଥିଲା। ସୁମି ପ୍ରଥମେ ଭାବୁଥିଲା ସୁନିତା ନୂଆ ନୂଆ ପ୍ରେମ କରୁଛି ତ, ତା ବୟଫ୍ରେଣ୍ଡକୁ ସମୟ ଦେଉଛି, ସେଥିପାଇଁ ସେ ମୋତେ ସମୟ ଦେଇପାରୁନି। ହେଲେ ଘଟଣାଟା ପୁରା ଅଲଗା ଥିଲା। ସୁମି ନିଜ ବେଷ୍ଟ ଫ୍ରେଣ୍ଡକୁ ଭରସା କରି ରୋହନ ସହିତ ସୁନିତାର ଦେଖା କରେଇ ଦେଇଥିଲା। ଏମିତିକି ସେମାନେ ନମ୍ବର ବି ଦିଆନିଆ ହେଇଯାଇଥିଲେ। କେବେ କେବେ ସୁମି ଆଉ ରୋହନ ବାହାରକୁ ବୁଲିବାକୁ ଗଲେ ସୁମିର ଘର ଲୋକଙ୍କ ସେଫ୍ଟି ପାଇଁ ସୁନିତାକୁ ବି ସାଙ୍ଗରେ ନେଇଯାଉଥିଲା, ଯେଉଁଥିପାଇଁ ରୋହନ ଧୀରେ ଧୀରେ ସୁମିକୁ ଦୂରେଇ ସୁନିତାର ନିକଟ ହୋଇଯାଇଥିଲା। ଆଉ ଧୀରେ ଧୀରେ ରୋହନ ଆଉ ସୁନିତା କଥା ହେଉ ତାଙ୍କ ଭିତରେ ପ୍ରେମ ହୋଇଯାଇଥିଲା। ପ୍ରଥମେ ରୋହନ ମ୍ୟାନେଜ୍ କରି ନେଉଥିଲା, କିନ୍ତୁ ସୁନିତାର ଡିମାଣ୍ଡ ଥିଲା ସୁମିକୁ ଛାଡ଼ି ତାକୁ ଅଧିକା ସମୟ ଦେବାକୁ।
ରୋହନ ଦିନରେ ଅଫିସର ବ୍ୟସ୍ତ ରହୁଥିଲା, ସେଥିପାଇଁ ସେ ରାତିରେ ସୁନିତା ସହିତ କଥା ହେବା ଆରମ୍ଭ କରିଦେଇଥିଲା। ରୋହନ ପ୍ରଥମେ ସୁମି ସହିତ କଥା ହେଇ ନିଦ ଆସିଲାଣି କହି ଗୁଡ୍ ନାଇଟ୍ କହି ଫୋନ୍ ରଖୁଥିଲା, ଆଉ ସେପଟେ ସୁନିତା ସହ କଥା ହେଉଥିଲା। ୟା ଭିତରେ ରୋହନର ସୁମି ପ୍ରତି ବ୍ୟବହାରରେ ପରିବର୍ତ୍ତନ ଆସିଥିଲେ ବି ସୁମି ଭାବିଥିଲା କିଛି କାମ ପ୍ରେସର ପାଇଁ ରୋହନ ଏମିତି ହେଉଥିବେ, କିନ୍ତୁ ବାସ୍ତବରେ ସୁମି ତା ବେଷ୍ଟ ଫ୍ରେଣ୍ଡକୁ ଅଧିକା ଭରସା କରି ଫସି ଯାଇଥିଲା। ଦିନେ ସୁମି ସୁନିତାକୁ ଘରକୁ ଡାକିଲା। ସାଙ୍ଗ ହୋଇ ବସିଥିଲା ବେଳେ ରୋହନର କଲ୍ ବାରମ୍ବାର ସୁନିତା ପାଖକୁ ଆସୁଥିଲା, ଯାହାକୁ ଦେଖି ସୁମି ସବୁ ଜାଣିସାରିଥିଲା। ହେଲେ ସୁନିତା ସେସବୁକୁ ଫାଙ୍କି ଚାଲିଥିଲା, ଆଉ ସୁମି ସହିତ ସମ୍ପର୍କ ଭାଙ୍ଗିବାକୁ ମିଛ ଝଗଡ଼ା କରି ବେଷ୍ଟ ଫ୍ରେଣ୍ଡ ସୁମି ସହିତ ସବୁ ସମ୍ପର୍କ କାଟି ଚାଲି ଯାଇଥିଲା। ଏବେ ରୋହନ ଆଉ ସୁନିତା ମଧ୍ୟରେ ପ୍ରେମ ପାଇଁ କିଛି ବାଧକ ନଥିଲା। ଉଭୟ ସୁମିକୁ ବ୍ଲକ୍ କରିସାରିଥିଲେ। ସୁନିତା ଆଉ ରୋହନ ସବୁଦିନ ପ୍ରେମରେ ରୋମାନ୍ସ କରୁଥିଲା ବେଳେ ସବୁଦିନ ରାତିରେ ସୁମିର ଆଖିର ଲୁହରେ ତକିଆଟା ଭିଜି ଯାଉଥିଲା। ଏପଟେ ନିଜ ଜୀବନଠୁ ଅଧିକ ଭଲ ପାଉଥିବା ପ୍ରେମିକ ଧୋକା ଦେଲା, ଆଉ ସେପଟେ ନିଜଠୁ ଅଧିକା ଭରସା କରୁଥିବା ବେଷ୍ଟ ଫ୍ରେଣ୍ଡ ନିଜ ପ୍ରେମିକକୁ ଛଡ଼େଇ ନେଇ ଭରସାଟା ଭାଙ୍ଗିଦେଲା। ସୁମି ପାଖରେ ଖାଲି କାନ୍ଦିବା ଛଡ଼ା ଆଉ କିଛି ରାସ୍ତା ନଥିଲା। ଆପଣ କହିଲେ ଏମିତି ପ୍ରେମିକକୁ କ'ଣ କହିବେ, ଯିଏ ନିଜ ଜୀବନଠୁ ଅଧିକା ଭଲ ପାଉଥିବା ଝିଅକୁ ଛାଡ଼ି ନିଜ ବେଷ୍ଟ ଫ୍ରେଣ୍ଡକୁ ଭଲ ପାଇବା ଆରମ୍ଭ କରିଦେଇଥିଲା। ଆଉ ଏମିତି ବେଷ୍ଟ ଫ୍ରେଣ୍ଡକୁ ବି କ'ଣ କହିବେ, ଯିଏ ସବୁ ଭରସାକୁ ଭାଙ୍ଗି ତାକୁ କନ୍ଦେଇ ନିଜ ସାଙ୍ଗଠୁ ତା ପ୍ରେମ ଛଡ଼େଇ ନେଇ ବେଶ ଖୁସିରେ ପ୍ରେମିକ ସହିତ ଥିଲା। ସୁନିତା ମ୍ୟାଡ଼ାମ୍, ଗୋଟେ କଥା ମନେ ରଖ, ଯିଏ ତମ ପାଇଁ ସୁମିକୁ ଛାଡ଼ି ପାରିଛି ଆଉ କାହା ପାଇଁ ତମକୁ ଛାଡ଼ିଦେବନି ବୋଲି କ'ଣ ମାନେ ଅଛି? କମ୍ ସେ କମ୍ ନିଜ ସାଙ୍ଗର କଥା ଭାବିଲ ନାହିଁ? ସେ ତମ ଦୁଇ ଜଣଙ୍କୁ ସାଙ୍ଗରେ ଦେଖିଲେ ତାକୁ କେତେ କଷ୍ଟ ହେବ। ଛି, ଏମିତି ସାଙ୍ଗକୁ ଧିକ୍, ଆଉ ଏମିତି ପ୍ରେମିକକୁ ବି ଧିକ୍। ମୁଁ ସୁମିକୁ ଗୋଟେ କଥା କହିବି, ସୁମି ଜମା ବି ବ୍ୟସ୍ତ ହୁଅନି, ତମକୁ ରୋହନଠୁ ଆହୁରି ଭଲ ପୁଅ ମିଳିବେ। ଆଉ ଧୈର୍ଯ୍ୟ ଧରି ଦେଖ, ଯେଉଁ ସାଙ୍ଗ ତମକୁ ପଛପଟୁ ଛୁରୀ ମାରି ତମ ଜୀବନ ଛଡ଼େଇ ନେଇଛି ସେ ନିଶ୍ଚିତ ତମଠୁ ଦିନେ ଅଧିକ କାନ୍ଦିବ। ତମେ ଧୈର୍ଯ୍ୟ ଧରି ସେହି ସମୟକୁ ଅପେକ୍ଷା କରିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଏ କାହାଣୀ ହେଉଛି ଦୁଇ ଜଣ ବେଷ୍ଟ ଫ୍ରେଣ୍ଡଙ୍କର, ଯିଏ ଅନ୍ୟ ଜଣଙ୍କ ଜୀବନସାଥୀକୁ ଛଡ଼େଇ ନେଇଛି। ଆଉ ସକାଳୁ ସକାଳୁ ସେ ବହୁତ ଦୁଃଖୀ ଥିଲାବେଳେ ମୋତେ ମେସେଜ୍ କରିଥିଲା, ହେଲେ କିଛି କହିବାକୁ ଚାହୁଁନଥିଲା। ଅନେକ ଥର କହିଲି, କହିଦିଅନ୍ତୁ ମ୍ୟାମ୍, ମନଟା ହାଲକା ହେଇଯିବ। ବାସ୍ କିଛି କଥା କହିବା ଆରମ୍ଭ କରିଥିଲା, ଯେଉଁ କଥାରୁ ମୁଁ ସବୁକିଛି ବୁଝି ଯାଇଥିଲି। ଆଉ ଏ କାହାଣୀଟା ଲେଖିବାକୁ ଭାବିଥିଲି, ଆଉ ଏ କାହାଣୀ ମାଧ୍ୟମରେ ବେଷ୍ଟ ଫ୍ରେଣ୍ଡମାନଙ୍କୁ ଟିକିଏ ସତର୍କ କରିଦେବାକୁ ଭାବିଲି। କ'ଣ ଠିକ୍ କରିଛି ନା ଭୁଲ କରିଛି? କାହାଣୀ କେମିତି ଲାଗିଲା କମେଣ୍ଟ କରି ନିଶ୍ଚିତ ଜଣାଇବେ। ଖୁବ୍ ଶୀଘ୍ର ଆସୁଛି ବଣ୍ଟି ବବଲିଙ୍କ ରଙ୍ଗ ନମ୍ବର ପ୍ରେମ, ସବୁଦିନ ରାତି 9ଟାରେ। ଦେଖିବାକୁ ଜମାରୁ ଭୁଲିବେନି। ଆଜି ପାଇଁ ରହୁଛୁ, ଆମେ ପୁଣି ଆସିବୁ ଆଉ ଏକ ନୂଆ କାହାଣୀ ସହିତ ଷ୍ଟୋରି ୱିଥ୍ ପ୍ରତାପରେ। ସେତେବେଳେ ଯାଏ ନମସ୍ତେ, ଜୟ ଜଗନ୍ନାଥ।